ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ବିଷୟରେ ଜାଣିବା। ଏବେ ଜାଣିଛନ୍ତି ଯେମିତିକି ଆମର ଚାଲିଛି ବହୁତ ବାଇକ୍ ମାନଙ୍କର, ବାଇକ୍ ରାଇଡର ମାନଙ୍କର ଚାଲାଣ ବହୁତ କଟୁଛି। ଯେଉଁମାନେ ବାଇକ୍ କିମ୍ବା କାର୍ ନେଇକି ଯାଉଛନ୍ତି, ବହୁତ କିଛି ଜିନିଷ ପାଇଁ ଚାଲାଣ କଟୁଛି। ତ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆପଣ ଦେଖିବେ, ଜଣେ ତାଙ୍କର ହେଲମେଟ୍ ପିନ୍ଧି ଥାଇକି ବି ତାଙ୍କର ଚାଲାଣ ଆସିଛି। ସେ ଲୋକଙ୍କର କହିବା କଥା କି ତାଙ୍କର ସେ ସବୁ କିଛି ଡକୁମେଣ୍ଟ ଥିଲା, ପ୍ଲସ୍ ହେଲମେଟ୍ ପିନ୍ଧିକି ଯାଉଥିଲେ, କିନ୍ତୁ ତଥାପି ସେ 2000 ଟଙ୍କା ଚାଲାଣ ଦେଇଛନ୍ତି। କ'ଣ ପାଇଁ? ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆପଣ ବାଇକ୍ ହେଲମେଟ୍ ପିନ୍ଧିଥିଲେ ମଧ୍ୟ ଆପଣଙ୍କୁ ଚାଲାଣ ଦେବାକୁ ପଡ଼ିପାରେ, ଯଦି ଆପଣ ଏଇ ଭୁଲଟା କିମ୍ବା ଏଇ ମିଷ୍ଟେକ୍ଟା କରିଥାନ୍ତି। ତ ଜେନେରାଲି ଆମେ ଯେତେବେଳେ ବାଇକ୍ ଚଲାଉ, ଆମେ ହେଲମେଟ୍ ପିନ୍ଧିଥାଉ, କିନ୍ତୁ ତାର ଯେଉଁ ହେଲମେଟ୍ ଯେଉଁ ଫିତାଟି ଥାଏ, ତଳେ ଯେଉଁ ଲଗାଇଥାଏ ଫିତାଟା, ସେ ଫିତାଟା ଆମେ ଦେଇନଥାଉ। ଯଦି ଆପଣ ସେ ଫିତା ଲଗାଉନାହାନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କା ଚାଲାଣ ଦେବା ପାଇଁ ପଡ଼ିବ। ତ ଏଇ ଜିନିଷଟା ଆପଣମାନେ ନିହାତି ଜାଣି ରଖିବା ଦରକାର। ଯଦି ଆପଣ ହେଲମେଟ୍ ପିନ୍ଧୁଛନ୍ତି, ପୁରା ପ୍ରପର୍ ଭାବରେ ହେଲମେଟ୍ ପିନ୍ଧନ୍ତୁ। ବର୍ତ୍ତମାନ ପୁରା କଡ଼ା ଚେକିଂ ହେଉଛି, ଯେଉଁଟାକି ଆପଣ ନିହାତି ଜାଣିଥିବେ। ତ ହେଲମେଟ୍ ପିନ୍ଧିବା ସମୟରେ ଆପଣ ପ୍ରପରଲି ହେଲମେଟ୍ ପିନ୍ଧନ୍ତୁ, ସେ ଫିତାଟିକୁ ନିହାତି ଲଗାନ୍ତୁ, ଯେଉଁଟା ଆକ୍ଚୁଆଲି ସେଫ୍ଟି ପାଇଁ ବି ଅଛି। ପ୍ଲସ୍ ଏବେ ଯେଉଁ ପ୍ରକାର ଚାଲାଣ କାଟିଲେଣି, ଆପଣଙ୍କୁ ପୁରା ପ୍ରପର୍ ଭାବରେ ରୋଡ଼କୁ ବାହାରିବାକୁ ପଡ଼ିବ। ତେଣୁକରି ଏଇଟା ଗୋଟେ ଲାଟେଷ୍ଟ ଖବର କି ଜଣେ ଭାଇ କହିଲେ କି ଏ ବିଷୟରେ ନିହାତି ଆପଣ ଜଣାଇ ଦିଅନ୍ତୁ କି ଆପଣ ଯଦି ହେଲମେଟ୍ ପିନ୍ଧୁଛନ୍ତି, ତ ଫିତା ଲଗାଇବା ନିହାତି ଦରକାର। ଯେଉଁଟାକି ଗୋଟେ ଏବେ ନୂଆ ଟାଇପ୍ର ଫାଇନ୍ ଏବେ ମାନେ କାଟିଲେଣି କି ଯଦି ଫିତା ନ ଲାଗିଥିବ, ତାହେଲେ 2000 ଟଙ୍କା ଫାଇନ୍ ପଡ଼ିଯିବ। ତ ଆପଣମାନେ ଯଦି ବାହାରୁଛନ୍ତି ରୋଡ଼କୁ, ତ ପ୍ରପରଲି ଡକୁମେଣ୍ଟ ଧରିକି, ପ୍ଲସ୍ ଆପଣ ପ୍ରପର୍ ଭାବରେ ହେଲମେଟ୍ ପିନ୍ଧିକି ବାହାରକୁ ବାହାରନ୍ତୁ। ତ ଏଇଟା ଯେଉଁ ପ୍ରକାର ଏବେ ସରକାର କଲାଣି, ସମସ୍ତେ ଏଇ ଟେନସନ୍ରେ ଅଛନ୍ତି। ଚାଲାଣ ଚାଲାଣ ମାନେ କେତେବେଳେ ବି ଚାଲାଣ କଟିଯାଇପାରେ, କାହିଁକିନା ଏଇଟା ସବୁ ଅନଲାଇନ୍ରେ ଚାଲାଣ ବି କଟିଯାଉଛି, କାହିଁକିନା ସେଇଟା ଏଆଇ ଭର୍ସନରେ ଆପଣଙ୍କର ଆମର ଯେଉଁ କଟୁଛି ଚାଲାଣ। ତେଣୁକରି ନିହାତି ଏଇସବୁ ବିଷୟରେ ଆପଣ ଧ୍ୟାନ ଦିଅନ୍ତୁ।